ଦିନ ଥିଲା ରଶ୍ମିତାଙ୍କ ପରିବାର ହସ ଖୁସିରେ ଦିନ କାଟୁଥିଲେ। ହେଲେ ଗତ 2 ବର୍ଷ ହେବ ରୋଗରେ ପଡି ତାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପଣସଗଣ୍ଡ ପଞ୍ଚାୟତର ଫାଜିଲପୁର ଗାଁର ରଶ୍ମିତା ରାଉତ ଅଳ୍ପ ବୟସରେ ହୋଇଗଲେ ବିଧବା, କିନ୍ତୁ ସମୟ ଆଗରେ ସେ ହାର ମାନିଲେନି। ନିଜ ଅଣ୍ଟାରେ ଲୁଗା ଭିଡ଼ି ଦୋକାନ ଖଣ୍ଡିଏ କରି ଚଳୁଛନ୍ତି, କିନ୍ତୁ ଲକଡାଉନ ପାଇଁ ଏବେ ବେପାର ମାନ୍ଦା। ତିନି ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର ହୋଇପଡ଼ୁଛି, ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି। 2 ବର୍ଷ ହେଲା ସ୍ୱାମୀ ମରିଗଲେ, ତାପରେ ଚଳିବା ପାଇଁ ଅସୁବିଧା। ଦୋକାନ ଆଗରୁ ଚାଲିଥିଲା ଯାହା ଯେମିତି ଚଳୁଥିଲୁ, କରୋନା ଟାଇମ୍ରେ ଗୋଟେ ଓଳି ତ ଦୋକାନ ଚାଲୁଛି, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି କି ନାହିଁ। ବଡ଼ ଝିଅ ପ୍ଲସ୍ 2 ପାସ୍ କରିକି ରହିଲେ, ଆଉ ପଢ଼ାଇ ପାଇଲି ନାହିଁ। ଆଉ ସାନ ଅଭାବ ଯୋଗୁଁ ପଢ଼ାଇ ପାଇଲି ନାହିଁ। ସାନ ଝିଅଟି 9ନବମରେ ପଢ଼ୁଛି, ବହୁତ ଅସୁବିଧା। ପାଖରେ ବି ମୋବାଇଲଟିଏ ନାହିଁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ। କିଛି ସାହାଯ୍ୟ କଲେ ଛୁଆଟି ପାଠ ପଢ଼ିପାରିବେ କି ବି ମୁଁ ବି ଭଲରେ ବି ଟିକେ ରହିପାରିବି। +2 କମ୍ପ୍ଲିଟ୍ ହେଇ ଘରେ ବସିଛୁ। ବାପା ଚାଲିଗଲା ପରେ ପାଠ ପଢ଼ିବା ପାଇଁ ସାହାଯ୍ୟ କିଛି ନାହିଁ, ଅସୁବିଧା ଯୋଗୁଁ ପାଠ ପଢ଼ି ପାରିନି। ସାନ ଭଉଣୀ ପାଠ ପଢ଼ୁଛି 9ମ କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ ହେଇ କରିପାରୁନାହିଁ। ଯାଇ ଘରେ ସାଙ୍ଗସାଥୀଙ୍କ ଇଏ ପାଇଁ ଅଳ୍ପ କିଛି ପଢ଼ୁଛି, କିଛି ବି ଜାଣିପାରୁନାହିଁ ଭଲସେ। ତେବେ ପଇସା ଅଭାବରୁ ଦୁଇ ଝିଅଙ୍କର ପାଠପଢ଼ା ବନ୍ଦ ହେବା ଉପରେ ବଡ଼ ଝିଅ +2 ଯାଇ ପଢ଼ିଛି, ହେଲେ ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ। ସାନ ଝିଅ ପୂଜାରାଣୀ 9ମ ପଢ଼ୁଥିବା ବେଳେ ସ୍ମାର୍ଟଫୋନ୍ ନଥିବାରୁ ପାଠପଢ଼ା ଠିକ୍ସେ ହୋଇପାରୁନି। ସରକାରୀ ସ୍ତରରେ ହେଉ ଅବା କୌଣସି ସହୃଦୟ ବ୍ୟକ୍ତିଙ୍କ ତରଫରୁ ଯଦି ତାଙ୍କୁ ସାହାଯ୍ୟ ମିଳେ, ତେବେ ଲକ୍ଷ୍ମୀପ୍ରିୟା ଓ ପୂଜାରାଣୀ ଆଗକୁ ପାଠ ପଢ଼ିପାରନ୍ତେ ବୋଲି କହିଛନ୍ତି। 9 କ୍ଲାସ୍ରେ ପାଠ ପଢ଼ୁଛି, ଏବେ ଘରେ ବାପା ନଥିବାରୁ ଘରେ ଠିକ୍ସେ ପାଠ ପଢ଼ିପାରୁନ, ଆଉ ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ରେ ବି ପାଠ ପଢ଼ିପାରୁନ। ଇଏ ମାଇପି ଲୋକ ଚଳିବା ପାଇଁ ଅସୁବିଧା ହେଲା, ଆଉ ଖାଇବା ପିଇବା ଅସୁବିଧା ପାଇଲେନି। ଏଇଠି ଆସିକି ଗୋଟେ ଦୋକାନ କରିଛନ୍ତି, ସିଏ ଘର ବି ଭାଙ୍ଗିଗଲାଣି। ଯେଉଁ ଘରେ ଦୋକାନ କରୁଥିଲେ ସେ ଘର ବି ଭାଙ୍ଗିଯାଇଛି। ଏଇ ବାରଣ୍ଡା ପାଖରେ କିନି ସେ ଖଟଟିଏ ପକାଇକି ଗୋଟେ ଟାଇମ୍ ହୋଇ ଝିଅ ଯଦି ତାର ପାଠ ପଢ଼ୁଥିଲେ, କିନ୍ତୁ ଆଉ ପଢ଼ାଇ ପାରିଲାନି। ବଡ଼ ଝିଅଟି +2 ପାସ୍ କରିକି ଘରେ ରହିଲା, ପଇସା ନାହିଁ ପଢ଼ାଇ ପାରିଲାନି। ଆଉ ସାନ ଝିଅଟି 9ମରେ ପଢ଼ୁଛି, ତାର ମୋବାଇଲ ଖଣ୍ଡେ ନାହିଁ, ଯେଉଁ ଅନଲାଇନ୍ରେ ପାଠ ପଢ଼ା ହେଉଛି, ସେ ବି ଠିକ୍ ଢଙ୍ଗରେ ପଢ଼ିପାରୁନି। ଏଇ ତାର ଅସୁବିଧା। ସରକାରୀ ସ୍ତରରେ କୌଣସି ପ୍ରକାର ସୁବିଧା ମିଳିନଥିଲେ ମଧ୍ୟ ହାର ମାନିନାହାନ୍ତି ରଶ୍ମିତା, କିନ୍ତୁ ଅଣ୍ଟା ସଳଖି ଛିଡ଼ା ହୋଇଥିବା ରଶ୍ମିତାଙ୍କର ଅଣ୍ଟା ଭାଙ୍ଗିଦେଇଛି ମହାମାରୀ। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।